ଜାଣିନୁ ପରିସ୍ଥିତି ହେଲା ଆମେ କଣ ଜାଣିଥିଲୁ ଆମକୁ ବାଡ଼େଇବେ ଆଜି ଆମେ କଣ ଜାଣିଥିଲୁ ଆପଣ ଆପଣଙ୍କ ଜାଗାରେ ଠିକ ଅଛନ୍ତି ଆଶିଷ ନା ଆମ ବ୍ୟବସାୟ ଭାଇଙ୍କୁ ଜଣେ ଯେ ଧମକ ଦବ ଆମେ ଛାଡ଼ିଦବୁ ବାଡ଼େଇଲେ ଆମେ ଅନେଇ ବସିବୁ ଆମେ ତ କଷ୍ଟମର ନା ଯାଆନ୍ତୁ ଯାଆନ୍ତୁ ଦିନେ ଉଠେଇ ପଳାଉଛନ୍ତି ତାପରେ ପୁଣି ଯାହାକୁ ସେଇଆ ବୁଝିଲେ ଏବେ ରବିବାର ଦିନ ଗତ ରବିବାର ଦିନ ବିଏମ୍ସି କମିଶନର ମେୟର ଦୁଇ ଜଣ ଆସିକି ଉଠେଇଥିଲେ ହେଲା କି ଆମେ ଭାବିଲୁ ମାର୍କେଟ ସଲ୍ଭ ହେଇଗଲା ପୁଣି ଗୋଟେ ଗୋଟେ କିରି ଆଜି ପୁରା ବସିଗଲେ ଆମେ ପୁଣି ସେମାନଙ୍କୁ ଆଜି ଯେତେବେଳେ ୟୁନିଅନ୍ ତରଫରୁ ଉଠେଇବାକୁ ଗଲୁ ସେମାନେ ଆମକୁ ମାଡ଼ ମାରିକି ଫଟେଇଦେଲେ କହିଲେ ତମେ କିଏ ତାମାନେ ମାର୍କେଟ ବିଲ୍ଡିଂ ଓନର ଆସୋସିଏସନ୍ ଯଦି କିଛି ନୁହଁ କିଛି ଅଣ ଓଡ଼ିଆ ଜବରଦସ୍ତି କରିବେ କାହା ପ୍ରଚ୍ଛଦ ପଟରେ ଏମାନେ କରୁଛନ୍ତି ୟାଙ୍କ ପଛରେ ଅଛି କିଏ ୟାଙ୍କ ପଛରେ ଅଛି କିଏ ସିଏ ସାମ୍ନାକୁ ଆସୁ ତାପରେ କଥାବାର୍ତ୍ତା ସେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ମାର୍କେଟ ବିଲ୍ଡିଂ ବନ୍ଦ କରିବୁ ଖୋଲିବୁ ନାହିଁ କ୍ଷତି ହଉ କ୍ଷତି ଆଜ୍ଞା ଚଳିବ କିନ୍ତୁ ମାଡ଼ ଖାଇକି ବ୍ୟବସାୟ ଆମେ ସ୍ଥାୟୀ ବ୍ୟବସାୟ ଯଦି ମାଡ଼ ଖାଇ ବ୍ୟବସାୟ କରିବୁ ଆମର ଦରକାର ନାହିଁ ହେଲା କି ହଁ ବିହାରୀ ଆମେ କହୁନୁ ଆମେ ନନ୍ ଓଡ଼ିଆ କହୁଛୁ ଆମେ କୌଣସି ରିଜନ୍କୁ କହିବୁନି ବୁଝିଲେ କି ଆମେ ନନ୍ ଓଡ଼ିଆ କହୁଛୁ କାହିଁ କିଛି ଓଡ଼ିଆ ଅଛନ୍ତି ଅଲଗା କଥା କିନ୍ତୁ ନନ୍ ଓଡ଼ିଆଙ୍କ ପ୍ରାଦୁର୍ଭାବ ଏଠି ବଢ଼ିଲାଣି ଦୟାକରି ପ୍ରଶାସନ ଏହାକୁ ଦେଖୁ ତାପରେ ମାର୍କେଟ ଖୋଲା ହେବ।